ଏଣିକି ଆଉ ବାହାରେ କରିବାକୁ ପଡ଼ିବନି ଟଏଲେଟ୍, ମାତ୍ର ଏକ ଟଙ୍କା ଦେଇ ସାଧାରଣ ଲୋକଟିଏ ହୋଇପାରିବ ଶୌଚ। ଏନେଇ ଆଜି କଟକର ଦୁଇଟି ଜନଗହଳିପୂର୍ଣ୍ଣ ସ୍ଥାନରେ ଶୁଭାରମ୍ଭ ହୋଇଯାଇଛି ଇ ଟଏଲେଟ୍ ସେବା ସହ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା। କଟକ ମଧୁପାଟଣା ଓ ଅମ୍ପି ଛକରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ତେବେ କଟକ ସହରକୁ ଅନେକ ଯାତ୍ରୀ ବିଭିନ୍ନ ଜାଗାରୁ ଆସିଥାନ୍ତି, ତେଣୁ ଏହାର ଆବଶ୍ୟକତା ରହିଥିଲା। ସେଥିପାଇଁ କଟକର ମଧୁପାଟଣା ଓ ଅମ୍ପି ଛକରେ ଏହି ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ପ୍ରୋଜେକ୍ଟ ପାଇଁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏହାର ଚାହିଦା ଦେଖି ଆଗାମୀ ଦିନରେ କଟକର ଅନ୍ୟ ସ୍ଥାନରେ ମଧ୍ୟ ଇ ଟଏଲେଟ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ଆଜ୍ଞା, ଆଜି ଆମର ଏଠି ମଧୁପାଟଣା ଓ ଏମ୍ପିରେ 2ଟା ଜାଗାରେ ଇନୋଗ୍ରେସନ୍ ହେଇଛି। ଆମର ଗୋଟେ ମାଇକ୍ରୋ ଏଣ୍ଟରପ୍ରାଇଜ୍ ଫର୍ ସାନିଟେସନ୍ ଆଣ୍ଡ ହେଲ୍ଥ କରିକି ଏଇଟାକୁ ଆଜି ମର୍ଣ୍ଣିଂରେ ହିଁ ଆମ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ଇନୋଗ୍ରେଟ୍ କରିଛନ୍ତି। ୟାର ବେନିଫିଟ୍ ହେଲା ଯେ ଏଠି ଗୋଟେ ଇ ଟଏଲେଟ୍ ଅଛି, ତା ସାଥେ ଇଣ୍ଟିଗ୍ରେଟେଡ୍ ଗୋଟେ ଦୋକାନ ଭଳିଆ, ଗୋଟେ ଭେଣ୍ଡିଂ ଜୋନ୍ ଭଳିଆ କରାଯାଇଛି, ଯେଉଁଟାକୁ ଆମ ମାଆମାନେ ଚଲାଇବେ। ଏଇ ଯେଉଁ ଦୋକାନରୁ ପ୍ରଫିଟ୍ ଅଛି, ଏଇଠୁ ହିଁ ସେମାନେ ଏଇ ଟଏଲେଟ୍ଟାକୁ ମେଣ୍ଟେନ୍ କରିବେ, ଏଇଟାକୁ ରଖିବେ। ଆଉ ଆମେ ଜାଣିକି ଓଏମ୍ପି ଆଉ ମଧୁପାଟଣା ଭଳିଆ ଏରିଆ ଚୁଜ୍ କରିଛୁ, ଯେଉଁଠିକି ବସ୍ ଆଉ ଅନ୍ୟ ସବୁ ଟ୍ରାନ୍ସପୋର୍ଟ ଲୋକମାନେ ଆସନ୍ତି କଟକକୁ, ଆଉ ଯେଉଁଠି ଟଏଲେଟ୍ରୁ ବେଶୀ ଡିମାଣ୍ଡ ରହୁଛି। ତେବେ ଏହି ଟଏଲେଟ୍ ସହ 2ଟି ରିଫ୍ରେସମେଣ୍ଟ ଭେଣ୍ଡିଂ ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ସାଧାରଣ ଲୋକ କଫି ଓ କୋଲ୍ଡ ଡ୍ରିଙ୍କ୍ସ, କେକ୍ ଓ ବିସ୍କୁଟ୍ ଆଦି ପାଇପାରିବେ। ଏହା ଭୋର 4ଟାରୁ ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ତେବେ ଏହି ବ୍ୟବସ୍ଥା ବିଳମ୍ବରେ ହେଲେ ମଧ୍ୟ ସହରର ସାଧାରଣ ଲୋକ ଏହାକୁ ସ୍ୱାଗତ କରିଛନ୍ତି। ନିଶ୍ଚୟ ଆବଶ୍ୟକତା ଥିଲା, ଏଇଟା ଗୋଟେ ଅତି ଆନନ୍ଦ କଥା। ଏଠି ଲୋକମାନେ ଏତେ ହଇରାଣ ହୁଅନ୍ତି, ଝାଡ଼ା ଲାଗିଲେ କିମ୍ବା ପରିସ୍ରା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ଯାହା ହେଉ, ସରକାରଙ୍କର ଏଇଟା ପଦକ୍ଷେପ ବହୁତ ସୁନ୍ଦର ପଦକ୍ଷେପ, କିନ୍ତୁ କେତେ ଦିନ ଯାଏ ଚଳିବ ବା କେତେ ଦିନ ଯାଏ ଏଇଟା ଠିକ୍ ଚାଲିବ ସେଇଟା ଆମେ କହିପାରିବା ନାହିଁ। ଆମ ଓଡ଼ିଶାର ଲୋକମାନେ ଜାଣିପାରନ୍ତି ନାହିଁ, ଯେଉଁଠି ନାହିଁ ସେଠି ପରିସ୍ରା କରିଛନ୍ତି, ସେଇଟା ଆମର ବୋକାମି। କିନ୍ତୁ ଅନ୍ୟ ଷ୍ଟେଟ୍ ଗଲେ ଆପଣ କେଉଁଠି ପରିସ୍ରା କରିପାରିବେ ନାହିଁ କି ଛେପ ଖଙ୍କାର ପକାଇପାରିବେ ନାହିଁ। ଏଇଟା ଆମର ଦୃଷ୍ଟତା, ଓଡ଼ିଆ ଲୋକଙ୍କର ଦୃଷ୍ଟତା ଯେ ଆମେମାନେ ବୁଝିପାରୁ ନାହିଁ, ଯେଉଁଟାକି ଯେଉଁଠି ପାରେ ସେଠି ପରିସ୍ରା କରିବା, ପାନ ଛେପ ପକାଇଦେବା, ଅସନା କରିବା ଆମର ଗୋଟେ ଆଦତ। ଏଇଟା ନିତ୍ୟାନ୍ତ ଆବଶ୍ୟକ ଥିଲା। ଆମର ଯେଉଁ ଏଠି ବସ୍ ଫସ୍ ଅଟକୁଛି, ଏଠି ମହିଳାମାନେ ଯେଉଁ ପ୍ରକାର ଅସୁବିଧା ହେଉଥିଲା, ଏବେ ଏଇଟା ଯାହା ଏତେ ମାନେ ସୁବିଧା ଆମ ପାଇଁ ଏଇଟା କରାଯାଇଛି। ଆମର ଯେଉଁ ଇରାମ କମ୍ପାନୀ ସହ ଆମର କଟକ ମ୍ୟୁନିସିପାଲିଟି ଆଉ ଆମର MLA ସାହେବ ହୁଅନ୍ତୁ, ସମସ୍ତେ ଆମକୁ ବହୁତ କୋପରେଟ୍ କରିଛନ୍ତି। ଏଇଟା ବହୁତ ଲୋକମାନଙ୍କ ପାଇଁ ସୁବିଧା। ଏଇଟା ଆମେ ସକାଳୁ ଆମର ଯେଉଁ ଦାୟିତ୍ୱ ଅଛି, ଆଗ ଆମ ଇ ଟଏଲେଟ୍ଟା ଆଗ ଦେଖିବୁ କେତେ ସଫା ସୁତୁରା ଅଛି, ଖରାବେଳକୁ ବି ଚେକ୍ କରିବୁ, ରାତିରେ ବି ଚେକ୍ କରିବୁ, 3 ଟାଇମ୍ ଏହାକୁ ଚେକ୍ କରିବୁ କେମିତି ରକ୍ଷଣାବେକ୍ଷଣ। ଯେହେତୁ ଆମକୁ ଏଇଟା ଗୋଟେ ସରକାରଙ୍କର ଏଇଟା ଗୋଟେ ଏତେ ବଡ଼ ସୁବିଧା ଦିଆଯାଇଛି, ଆମକୁ ରୋଜଗାରକ୍ଷମ କରାଯାଇଛି, ଆର ଦାୟିତ୍ୱ ହେଲା ଆମକୁ ପ୍ରଧାନ। ସ୍ମାର୍ଟ ଟଏଲେଟ୍ ବ୍ୟବସ୍ଥାକୁ ଲୋକେ ସ୍ୱାଗତ କରିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଓ ଆଗାମୀ ଦିନରେ କେତେ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।